ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡୁମେରପଡ଼ା ଗାଁରେ ଫସଲ ବୀମା ନେଇ ଜମି ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଗ୍ରାମର ଜନୈକ ବୃଦ୍ଧଙ୍କୁ ତାଙ୍କ ଭାଇ ଓ ପୁତୁରା ଟାଙ୍ଗିଆରେ ନିର୍ମମ ଭାବେ ହାଣି ହତ୍ୟା କରିଛନ୍ତି। ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ମୁରିବାହାଲ ଥାନା ପୋଲିସ ଗିରଫ କରିଛି। ଡୁମେରପଡ଼ା ଗ୍ରାମର ଶ୍ରୀଧର ବେନିଆ ଓ ତାଙ୍କ ଭାଇ ଓ ପୁତୁରାମାନଙ୍କ ମଧ୍ୟରେ ଜମି ବିବାଦ ଲାଗି ରହିଥିଲା। ବୃଦ୍ଧ ଶ୍ରୀଧର ବେନିଆ ତାଙ୍କ ନାମରେ ଥିବା ଚାଷ ଜମିର ମରୁଡ଼ି ସହାୟତା ପାଇଁ ଫସଲ ବୀମା କରିଥିଲେ, କିନ୍ତୁ ଏକଜ ମାଲି ଜମି ହୋଇଥିବାରୁ ଶ୍ରୀଧରଙ୍କ ଭାଇ ଓ ପୁତୁରା ଫସଲ ବୀମା କରିବାରୁ ବଞ୍ଚିତ ହୋଇଥିଲେ। ଏହାକୁ ନେଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଶୁକ୍ରବାର ସନ୍ଧ୍ୟାରେ ଜମି ବିବାଦ ନେଇ ଶ୍ରୀଧର ବେନିଆ ଓ ତାଙ୍କ ମଝିଆ ଭାଇ ଏବଂ ପୁତୁରାମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପାଞ୍ଚ ଜଣ ସଂଘବଦ୍ଧ ଭାବେ ଶ୍ରୀଧର ବେନିଆଙ୍କୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଶ୍ରୀଧରଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମୁରିବାହାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀଧରଙ୍କ ପତ୍ନୀଙ୍କ ଅଭିଯୋଗ କ୍ରମେ ମୁରିବାହାଲ ପୋଲିସ ଏକ ମାମଲା ରୁଜୁ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମାରପିଟି କରିଛନ୍, ଡବଲ ହତିଆର ଧରିଛନ୍। ଡବଲ ପୋଲିସ କେ ଜଣେଇ ଦେଲ ତୁମେ? ଆଗରୁ ଆଗେ ଜଣେଇ ଥିନି। କାଣା କହିଲେ ପୋଲିସ ବାଲା? ପୋଲିସ ଭାଗ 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 ତମର କଥା ଶୁଣା ନିଜେ ବୋଇଲା, ଶଙ୍କର ବୋଇଲା, ବୁଢା ଢଙ୍ଗ ନେଇ ବୁଢ଼ୀ ଢଙ୍ଗ ନେଇ ବୋଇଲା କେ ଥାନା ବାବୁ ମତେ ଖେଦି ଦେଲା। ମୁରିବାହାଲରୁ ତରଣୀ ସେନ ମେହର, ଲାଇଭ ଓଡ଼ିଶା।